ଆଜିର ସୁନା ଦାମ ଉପରେ ବହୁତ ବଡ଼ ଖବର ଆସିଛି। ସୁନା ଦର ଗତ କିଛି ଦିନ ହେବ ସ୍ଥିର ରହିଛି। ଗତ କିଛି ଦିନ ପୂର୍ବରୁ ଏହାର ଦାମ ଆକାଶ ଛୁଆଁ ରହିଥିବା ବେଳେ ଏବେ ଏହାର ଦାମରେ କିଛି କମ ହୋଇଛି। ତେବେ ଆଜିର ସୁନା ଦାମ କେତେ ରହିଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଦେଖିନେବା ଆଜି କେଉଁ ସହରରେ କେତେ ମାତ୍ରାରେ ସୁନା ଦର ହ୍ରାସ ପାଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ବି ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 49,300 ଟଙ୍କା ଓ 48,000 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ଦର 52,020 ଟଙ୍କା ଓ 47,600 ଟଙ୍କା ଥିବା ଜଣାଯାଇଛି। ସେପଟେ ଚେନ୍ନାଇରେ 52,000 ଟଙ୍କା ଓ 46,000 ଟଙ୍କା ଥିବାବେଳେ କୋଲକାତାରେ ଏହି ଦର ଯଥାକ୍ରମେ 50,840 ଟଙ୍କା ଓ 48,140 ଟଙ୍କାରେ ରହିଛି। ତେବେ ସୁନା ଦର ଗତ କିଛି ଦିନ ହେବ ସ୍ଥିର ରହିଛି। ଗତ କିଛି ଦିନ ପୂର୍ବରୁ ଏହାର ଦାମ ଆକାଶ ଛୁଆଁ ସ୍ଥିତିରେ ଲାଗି ରହିଥିଲା। ତେବେ ଯାହା ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇଛି, କିନ୍ତୁ ଏହି 2 ଦିନ ହେଲାଣି ଏଥିରେ ସାମାନ୍ୟ ସୁଧାର ଆସିଥିବା ଲକ୍ଷ୍ୟ କରାଯାଇଛି। ତେବେ 22 କ୍ୟାରେଟ୍ ଓ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,300 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,300 ଟଙ୍କା ହୋଇଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଜଣାଯାଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 51,140 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 46,800 ଟଙ୍କାରେ ରହିଛି। ତେଣୁ ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି ତେବେ ଜଲ୍ଦି ହିଁ ସୁନା କିଣି ନିଅନ୍ତୁ, ଏବେ ବହୁମାତ୍ରାରେ ସୁନା ଦାମ ହ୍ରାସ ପାଇଛି।